ନବରଙ୍ଗପୁରରେ ମାତିଛନ୍ତି ପଥର ମାଫିଆ। ପଥର ମାଫିଆଙ୍କ ବେଆଇନ ବ୍ଲାଷ୍ଟିଂ ପାଇଁ ନଷ୍ଟ ହେବାକୁ ବସିଛି ଶହ ଶହ ଏକର ଚାଷ ଜମି। ରାଜନୈତିକ ନେତା ଓ ପ୍ରଶାସନିକ ଅଧିକାରୀଙ୍କୁ ହାତରେ ରଖି ଗରିବ ଆଦିବାସୀଙ୍କୁ ଡରାଇ ଧମକାଇ ବେଆଇନ ଭାବେ ଚାଲିଛି ଲଘୁ ଖଣିଜ ଉତ୍ତୋଳନ ଏବଂ ଚୋରା ଚାଲାଣ। ଆଉ ମାଫିଆଙ୍କ ସୁରକ୍ଷାରେ ଜିଲ୍ଲା ପ୍ରଶାସନ। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଅଞ୍ଚଳରୁ। ମାଓ ଅଧ୍ୟୁଷିତ ଅଞ୍ଚଳରେ ପଥର ବ୍ଲାଷ୍ଟିଂକୁ ବାରଣ ଥିବା ବେଳେ ମାନୁନାହାନ୍ତି କୌଣସି କଟକଣା। ପାଳନ ହେଉନି ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ତହସିଲ ଅନ୍ତର୍ଗତ ଉସିଙ୍ଗାଠାରେ ଚାଲିଥିବା ବେଆଇନ ପଥର ଚୋରା ଚାଲାଣ କଥା। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ମୁତାବକ ଏହି ବେଆଇନ ପଥର ଖଣି କିଛି ଚାଷୀଙ୍କ ନିଜସ୍ୱ ଜମିରେ ରହିଥିବା ବେଳେ କ୍ରସରରୁ ନିର୍ଗତ ପାଣି ଜମିକୁ ମାଡ଼ିବା ପାଇଁ ଜମିରେ ପଥର ଗୁଣ୍ଡ ପଡ଼ି ପୋତି ହେଉଥିବାରୁ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିୟମ ଅନୁଯାୟୀ ଜନବସତିଠୁ ପଥର ଖଣି 500 ମିଟର ଦୂରରେ ରହିବାକୁ ଥିବାବେଳେ ଏଠାରେ ଏହି ନିୟମ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଛି। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ବ୍ଲାଷ୍ଟିଂ ପାଇଁ ଅନୁମତି ନଥିବା ବେଳେ ଏଠାରେ ବେଆଇନ ବ୍ଲାଷ୍ଟିଂ ଚାଲିଥିବା ଅଭିଯୋଗ ହୋଇଛି। ଆମେ କ୍ରସର ବିଷୟରେ ଇନକ୍ୱାରି ପାଇଁ ବୋଲିକି ରିପୋର୍ଟ ଦେଇଥିଲୁ। ଯେହେତୁ ଏ କ୍ରସର 1 ଏକର 21 ସେଣ୍ଟ ଜାଗାରେ ଅଛି ନା ନାହିଁ, 1, 2ରେ କେତେ ଏକର ଜାଗା ଅଧିଗ୍ରହଣ କରିଛନ୍ତି ଜବରଦଖଲ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଲିଜ୍ ଆକାରରେ ନା ଆଉ କ'ଣ ସେଟା ଜାଣିବାର ଥିଲା। ରୋମାନେ ବି ଭାଙ୍ଗି ଯାଇଛି ମାନେ ପାଖର, ଯେଉଁଟାକି ଅତି ନିକଟତର ଯେଉଁଟା 500 ମିଟର ଭିତରେ ଅର୍ଡ଼ର ହେବା କଥା, ଯେଉଁଟାକି ପରମିସନ ହେବା କଥା, ସେଟା ହେଇନି। ସେମିତି କିଛି ମୋତେ ସାଟିସ୍ଫାଏ ଲାଗୁନାହିଁ। ଯେହେତୁ ସେମାନେ ଗାଁରେ ମଧ୍ୟ ଯାଇକରି ଲୋକକୁ ବୁଝିବାର ଥିଲା, ଯେହେତୁ ମାନେ ସ୍ପୋର୍ଟ ତାଙ୍କର ପରିସ୍ଥିତି କ'ଣ ହେଇଛି ସ୍ପେଶାଲ ସେମାନେ ଦେଖିବାର ଥିଲା। ଯେହେତୁ ସେମାନଙ୍କୁ ଧମକି ଦିଆଯାଉଛି ଆଉ ସେମାନେ କହିପାରୁନାହାନ୍ତି, ଯଦ୍ୱାରା କି ସେମାନେ ଆଦିବାସୀ ଲୋକ ଆଉ ସେମାନେ ଭୟ କରନ୍ତି। ଅନ୍ୟପଟେ ସ୍ଥାନୀୟ ଯୁବକ ହାଇକୋର୍ଟରେ ଏନେଇ ଅଭିଯୋଗ କରିଥିଲେ। ତେବେ ଏହି ଅଭିଯୋଗକୁ ଆଧାର କରି 8 ତାରିଖ ଦିନ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଅନୁସାରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଏବଂ ଡିଏଫ୍ଓଙ୍କୁ ନେଇ ଏକ ଯୁଗ୍ମ କମିଟି ଉସିଙ୍ଗା ପଥର ଖଣିକୁ ଯାଇ ତଦନ୍ତ କରିଥିଲେ। ତେବେ ଏହି ଦୁଇଜଣିଆ କମିଟି ତଦନ୍ତ କରି ଫେରିଥିବା ବେଳେ କମିଟିର ତଦନ୍ତକୁ ନେଇ ଗ୍ରାମବାସୀ ସନ୍ତୁଷ୍ଟ ନଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ କମିଟିରେ ଥିବା ସଦସ୍ୟ ଏହି ସ୍ଥାନକୁ 2-3 ଥର ଗସ୍ତ କରିସାରିବା ପରେ ସଠିକ୍ ତଥ୍ୟ ମିଳିପାରିବ ବୋଲି କହିଛନ୍ତି। ଅନରେବୁଲ ଇଞ୍ଜିନିୟରଙ୍କ ଆଦେଶ ମୁତାବକ ଆମେ ଗୋଟେ କମିଟି ରିଜିନାଲ ଅଫିସର SPCA ରାୟଗଡ଼ା, DFO ଆଉ ରେଭିନ୍ୟୁ ଅଫିସିଆଲ୍ସ ଆମେ ସବୁ ଆସିଥିଲୁ ଏଇ କୋରି ଉପରେ ଇନକ୍ୱାରି କରିବାକୁ। ଆମେ ଦେଖିକି ଗଲୁ, ତଦାର କରୁଛୁ, ଆହୁରି ଦିନ ଆଉ 2 ଥର ଭିଜିଟ୍ ଦରକାର, ଆହୁରି 2-3ଟା ପଏଣ୍ଟ ଉପରେ ତାକୁ ଇନକ୍ୱାରି କରିବା ଦରକାର। ଡିଟେଲ ରିପୋର୍ଟ ଆଜ୍ ସର୍ ଯୋ ଫ୍ୟାକ୍ଚୁଆଲ ଡିଟେଲ୍ସ ପେ ଯୋ NGT ନେ ହମେ ଏକ ରିପୋର୍ଟ ମାଙ୍ଗା ହେ ବସ୍ ଉସି କା ରିପୋର୍ଟ ହମ ଦେଙ୍ଗେ। ତୋ କମ୍ପ୍ଲେଣ୍ଟ ତୋ ହେ ଯୋ ଅନରେବଲ NGT କା ଯୋ ହେ ବାକି ଓ ଡିସାଇଡ଼ ହୋଗା। ତୋ ହମ ଅଭି ଫିଲହାଲ ହମ ଯୋ ହେ କି ଯୋ NGT କେ କୁଛ ପଏଣ୍ଟସ ଥେ ରିଗାର୍ଡିଙ୍ଗ ଯୋ ହେ କି ଓ କ୍ୱାରି ପରମିଶନ ହେ, ଲିଜ୍ଡ ଏରିଆ କିତନା ହେ ଅର୍ ଏନଭାରମେଣ୍ଟାଲ କ୍ଲିୟରେନ୍ସ ରିଲେଟେଡ଼ କୁଛ ହେ କ୍ୟା। ସୋ ଇଏ ହେ ଅଭି ବି ତୋ ଇନକ୍ୱାରି ଚାଲ ରହା ହେ, ତୋ ଆଫ୍ଟର ଇନକ୍ୱାରି ହି ଡିଟେଲ କହି ପାଏଙ୍ଗେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ବେଆଇନ ପଥର ମାଫିଆମାନଙ୍କ ଉପରେ ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନବରଙ୍ଗପୁରରୁ ସୁମିତ ଖଟ୍ଟକଙ୍କ ରିପୋର୍ଟ, ଅର୍ଗଷ୍ଟ 18।